ଆଜ୍ଞା ସୁବିଧା ଆମକୁ ମିଳୁନି। ଯାହା ବିପିଏଲ୍ ଚାଉଳ ଦୁଇଟା ମିଳୁଛି 5 କିଲୋ ଚାଉଳ। ଏ 5 କିଲୋ ଚାଉଳ ଆଜ୍ଞା କ'ଣ କରିବୁ? ଇଏ ତ ଚାଉଳ କୁକୁଡ଼ା ଖାଦ୍ୟ ହେଉନି 125 ଗ୍ରାମ। ଆମେ ମାସ ସାରା କ'ଣ ଖାଇବୁ ଆଜ୍ଞା? ଏଇଟା ଖାଇକି ବଞ୍ଚି ହେବ ନା? ଏଇଟା ସରକାର ଧନ? ଏ ସରକାର ଧନ ନୁହେଁ ଆଜ୍ଞା। ଆମକୁ ମାରି ଦିଆଯାଉ, ଆମକୁ ଗୁଳିଟି ବି ମାରି ଦିଆଯାଉ। ଆମେ ମରିଯିବାରେ ଇଚ୍ଛା ଆଉ ବଞ୍ଚିବା କାହିଁ ଚାଲିବୁନି। ମୁଁ ଆଜ୍ଞା କ'ଣ କେମିତି ବଞ୍ଚିବି? ଗାଁରେ ତ ଚାଲିକି ତ ଯାଇପାରିବି। କିଏ ମୋତେ ଦେବ ଖାଇବାକୁ? ମୁଁ ବଞ୍ଚିବି କେମିତି? ନା ମୁଁ ତ ମୃତ୍ୟୁ ଦରକାର। ମୋତେ ଗୁଳି ବାରି କରିଦିଆଯାଉ, ମୁଁ ମରିଯାଏ। ସରକାର ଦରିଦ୍ର ହେଇଯିବ, କେଉଁଠୁ ଆଣିକି ଦେବ ପଇସା? ଆମେ ଭଳିଆ ଲୋକ କେଉଁଠୁ ଆଣିକି ଦେବ? କିଛି ଆଜ୍ଞା ଡବଲ ଇଞ୍ଜିନ ନାହିଁ, ଆମେ କିଛିଟା ପାଉନୁ। ଆରେ ଖାଲି শুধু ମିଛ ଭ୍ରାନ୍ତ ଧାରଣା ଆମକୁ ଉଲ୍ଟା ପଲ୍ଟା କରୁଛନ୍ତି ଲୋକମାନେ। ଆମର ପଇସା ଖାଇ ଖାଇକି ଆମର ଆଜ୍ଞା 10 ବର୍ଷ ହେଲା, ମୋର 70 ବର୍ଷ ହେଲାଣି। କିଛି ବର୍ଷ ଆଜ୍ଞା ଆପଣଙ୍କୁ ରାଜ୍ୟ ସରକାର ବହୁତ କଷ୍ଟରେ ଆଜ୍ଞା ରହିଛୁ ଆମେ। ଆଜି ଯେଉଁ ଗଣଧାରଣା ପ୍ରତିବାଦ ସଭାରେ ଆପଣ ବସିଛନ୍ତି, ଆପଣଙ୍କ ଆଖିରୁ ବି ଲୁହ ଝରି ପଡ଼ୁଛି। ଆପଣଙ୍କ ଦୁଃଖର କାରଣ କହିବାକୁ ଚାହିଁବେ? ମୋତେ 1980 ମସିହାର ଏସିଡ଼ି ଢାଳିକି ଆଜ୍ଞା ବାହାରେ ଶୋଇଥିଲି, କେଉଁଠି ପକେଇଦେଲି। ମୁଁ ସେଇଦିନରୁ ଆଜ୍ଞା ବେକାର। ଏପର୍ଯ୍ୟନ୍ତ କିଛି ସରକାରର ଗୋଟେ ଅନୁଦାନ ମୁଁ ପାଇଲି କିଛି ନାହିଁ। କାଳିଆ ଯୋଜନା ନାହିଁ କି ଭତ୍ତା ନାହିଁ, କିଛି ନାହିଁ ଆଜ୍ଞା। ବହୁତ କଷ୍ଟର ଚଳୁଛି। ଆଉ କେତେବେଳେ ଖାଉଛି, କେତେବେଳେ ଖାଉନି, ପାଉନି। ଔଷଧ ପତ୍ର ନାହିଁ, ବହୁତ ଅସୁବିଧା ଭିତରେ ମୁଁ ଆଜ୍ଞା ଗତି କରୁଛି। ମୁଁ ଯଦି ପାଆନ୍ତି ମୋ ପଇସାଟା ମୁଁ କିଛି ହୋଟେଲ ବାଲାକୁ ଦେଇକି ଆଜ୍ଞା ଖାଆନ୍ତି ଖାଦ୍ୟ ବଞ୍ଚନ୍ତି କିଛି ଦିନ। ଆଉ ଆଜ୍ଞା ପଇସା ମୋର କାହିଁ? କିଛି ନାହିଁ। ବୟସ ଆଜ୍ଞା 70 ବର୍ଷ ମୋର ହେଲାଣି। ପରିବାରରେ କିଏ କିଏ ଅଛନ୍ତି? ପରିବାରର ପୁଅ 2ଟା ଅଛନ୍ତି, ଜଣେ ବଙ୍ଗଲୋରର ଆଉ ଜଣେ ହାଇଦ୍ରାବାଦର। ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଆଜ୍ଞା। ବଡ଼ ହଇରାଣ ଲୋକ ଅଛି, ଭାରି ଇଏ ହେଉଛୁ। ଆଉ ଡବଲ ଇଞ୍ଜିନ ସରକାର ଆସିଛି, ୟାର କିଛି ଆପଣଙ୍କୁ ବେନିଫିଟ୍ ମିଳୁଛି? କିଛି ଆଜ୍ଞା ଡବଲ ଇଞ୍ଜିନ ନାହିଁ, ଆମେ କିଛିଟା ପାଉନୁ। ଆରେ ଖାଲି শুধু ମିଛ ଭ୍ରାନ୍ତ ଧାରଣା ଆମକୁ ଉଲ୍ଟା ପଲ୍ଟା କରୁଛନ୍ତି ଲୋକମାନେ। ଆମର ପଇସା ଖାଇ ଖାଇକି ଆମର ଆଜ୍ଞା 10 ବର୍ଷ ହେଲା, ମୋର 70 ବର୍ଷ ହେଲାଣି। କିଛି ବର୍ଷ ଆଜ୍ଞା ଆପଣଙ୍କୁ ରାଜ୍ୟ ସରକାର ବହୁତ କଷ୍ଟରେ ଆଜ୍ଞା ରହିଛୁ ଆମେ। ଆମକୁ ଆଜ୍ଞା ଦେଖନ୍ତୁ, ଆଉ କେତେ ଭଲ ଆଉ କେତେ ବର୍ଷ ହେଲା ଆପଣଙ୍କର ଏଇ ଅବସ୍ଥା ହେଇଛି? 80 ମସିହାରେ ହେଲାଣି, 1980। ବେଶୀ ଢାଳିଦେଲେ ମୁଁ ବାହାରେ ଶୋଇଥିଲି, ମାଟି ବସିକି ଢାଳିଦେଲେ। ଏଇ ବିଜେପି ଆଉ କଂଗ୍ରେସ ହେଇଥିଲେ ଗତ ବର୍ଷ ଯେଉଁ ବିଜେଡି ସରକାର ଥିଲା, ଏହା ଉପରେ ଆପଣଙ୍କର କିଛି ଆଜ୍ଞା କରୁନାହାନ୍ତି। କିଛି କରୁନା କହୁଛନ୍ତି ହୋମ ରହିଯାଇଛି, ତୁମର ହୋମ ରହିଯାଇଛି। ହବ ଏଇଆ କହୁଛନ୍ତି ଶାନ୍ତନାମୂଳକ। ଆଉ କ'ଣ କରିବୁ? ସରକାରଙ୍କ ପକ୍ଷରୁ କେଉଁ କେଉଁ ସୁବିଧା ଆପଣଙ୍କୁ ଆଜି ପର୍ଯ୍ୟନ୍ତ କିଛି ଆଜ୍ଞା ସୁବିଧା ଆମକୁ ମିଳୁନି। ଯାହା ବିପିଏଲ୍ ଚାଉଳ ଦୁଇଟା ମିଳୁଛି 5 କିଲୋ ଚାଉଳ। ଏ 5 କିଲୋ ଚାଉଳ ଆଜ୍ଞା କ'ଣ କରିବୁ? ଇଏ ତ ଚାଉଳ କୁକୁଡ଼ା ଖାଦ୍ୟ ହେଉନି 125 ଗ୍ରାମ। ଆମେ ମାସ ସାରା କ'ଣ ଖାଇବୁ ଆଜ୍ଞା? ଏଇଟା ଖାଇକି ବଞ୍ଚି ହେବ ନା? ଏଇଟା ସରକାର ଧନ? ଏ ସରକାର ଧନ ନୁହେଁ ଆଜ୍ଞା। ଆମକୁ ମାରି ଦିଆଯାଉ, ଆମକୁ ଗୁଳିଟି ବି ମାରି ଦିଆଯାଉ। ଆମେ ମରିଯିବାରେ ଇଚ୍ଛା ଆଉ ବଞ୍ଚିବା କାହିଁ ଚାଲିବୁନି। କ'ଣ ଆଜ୍ଞା ଅଛି ଜଗତର ବଞ୍ଚିକି? ଏଇ ତୁ କେଉଁଠୁ ଟିକେ ଖାଇତେ ପାଇନି, ଚା ଟିକେ ପାଇନି, ଆମେ ବହୁତ କଷ୍ଟରେ ଆଜ୍ଞା ରହିଛୁ। ଖାଇତେ ମିଳୁନି, କାହାକୁ ଆଜ୍ଞା ମାଗିବୁ? ଆଜି ଆପଣ ଏଇ ବୟସରେ ଯେଉଁ ଗଣଧାରଣାରେ ବସିଛନ୍ତି, ଆପଣଙ୍କର ଆଶା ଏଇଆ ଯେ ଆପଣଙ୍କର ଭତ୍ତା ଟଙ୍କା ବଢ଼ା ଦିଆଯାଉ? ବଢ଼ା ଦିଆଯାଉ। ମୋ ଭତ୍ତା ହଉ 10 ବର୍ଷ ଆଜ୍ଞା ମୁଁ ପାଇନି ଭତ୍ତା। ମୋର କେତେ ପଇସା ଆଜ୍ଞା? ମୁଁ ଏଠି ହୋଟେଲ ବାଲାକୁ ଧରେଇ ଦେବି, ମୁଁ ଦୁଇଟା ଖାଆନ୍ତି ଭାତ। ମୁଁ ଆଜ୍ଞା କ'ଣ କେମିତି ବଞ୍ଚିବି? ଗାଁରେ ତ ଚାଲିକି ତ ଯାଇପାରିବି। କିଏ ମୋତେ ଦେବ ଖାଇବାକୁ? ମୁଁ ବଞ୍ଚିବି କେମିତି? ନା ମୁଁ ତ ମୃତ୍ୟୁ ଦରକାର। ମୋତେ ଗୁଳି ବାରି କରିଦିଆଯାଉ, ମୁଁ ମରିଯାଏ। ସରକାର ଦରିଦ୍ର ହେଇଯିବ, କେଉଁଠୁ ଆଣିକି ଦେବ ପଇସା? ଆମେ ଭଳିଆ ଲୋକ କେଉଁଠୁ ଆଣିକି ଦେବ? ଏଇ ବର୍ଷ ଯେଉଁ ନିର୍ବାଚନ ହେଇଥିଲା, ଆପଣ ଭୋଟ ଦେଇଥିଲେ? ହଁ ଆଜ୍ଞା ଭୋଟ ଦେଇଛି। 1060ରେ ମୁଁ ଦେଇଛି ଭୋଟ। ମୋ କ୍ରମିକ ନମ୍ବର ହେଉଛି 1060, ସୁଭାଷ ଚନ୍ଦ୍ର ଜେନା। ମୁଁ ଆଜ୍ଞା ଭୋଟ ଦେଇଛି। ମୁଁ ଭୋଟ ଛାଡ଼େନି ଆଜ୍ଞା, ଭୋଟ ମୁଁ ଛାଡ଼େନି। ମୁଁ ଜନତା ପାର୍ଟିର ଲୋକ, ମୁଁ ଫାଇଟର ଇଏ ହେଇଥିଲି ଜନତା ପାର୍ଟି। ମୋତେ କଂଗ୍ରେସ ଇଏ କରିକି ଏତିକି ଢାଳିଦେଲେ ରାତିରେ।
ଏଇଭଳିଆ ହେଇଗଲେ ଆଉ କ'ଣ କରିବେ ଆପଣ କହିବା ମତରେ ରାଜନୀତିର ଫାଶରେ ଆପଣ ଫସିଗଲେ। ଫସି ଯାଇକି ଏଇଭଳିଆ ପରିସ୍ଥିତିରେ ଆଜ୍ଞା ପଡ଼ିଛି ମୋତେ କେହି ହଉନି ମୋତେ ସରକାର ଅନେକ ନେବେ ମୁଁ ବଞ୍ଚି ଯାଆନ୍ତି ଆଜ୍ଞା 10 ବର୍ଷ ମୋତେ ଟିକେ ଖୁସିର କେତେ ଦୁଃଖରେ ବଞ୍ଚିବେ ଏମିତି କାହାକୁ ମାଗିବି କିଏ ଦେବ ମୋତେ କହୁଛି ଆଉ କ'ଣ କରିବି ଜରିଆରେ ଆପଣଙ୍କ ଦୁଃଖ ସରକାର ନିହାତି ଭାବେ ପ୍ରଚେଷ୍ଟା କରିବୁ। ଆଜ୍ଞା ହଉ ମୁଁ ଉପକୃତ ହେଉଛି ଆଉ